ଲାଗିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆଜି ସତ୍ୟ ସନ୍ଧାନର ପୁରା ଟିମ୍ ଯିବ ରଘୁନାଥପୁର ପଞ୍ଚାୟତକୁ। ସେଠାରେ ଭୋଟରଙ୍କ ମୁଡ୍ ପରଖିବ, ପ୍ରାର୍ଥୀଙ୍କ ନିର୍ବାଚନ ପଛର ଉଦ୍ଦେଶ୍ୟ ମଧ୍ୟ ଜାଣିବ, ତା ସହିତ କେମିତି ରହିଛି ନିର୍ବାଚନୀ ମାହୋଲ ତା ମଧ୍ୟ ଦେଖିବ। ତେବେ ଡେରି ନକରି ଚାଲନ୍ତୁ ଯିବା ରଘୁନାଥପୁର ପଞ୍ଚାୟତକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରଘୁନାଥପୁର ପଞ୍ଚାୟତରେ। ଏଠାରେ ଏମିତି ଜଣେ ପ୍ରାର୍ଥିନୀ ଅଛନ୍ତି ଯିଏ ନିଜର ଘର ପରିବାରକୁ ପଛରେ ପକାଇ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି। ସେ ହେଉଛନ୍ତି ସେ ଏବେ ସରପଞ୍ଚ ପ୍ରାର୍ଥିନୀ ଭାବେ ସମସ୍ତଙ୍କ ମାଆ ଭଉଣୀ କି ଯେତେ ଆମର ମଉସା ମାଉସୀ ବି ଅଛନ୍ତି ଆପଣ ସମସ୍ତଙ୍କୁ ମଧ୍ୟ ପଚାରିପାରିବେ। ମୁଁ ଯାହାକି ମୁଁ ନିଜେ ଗର୍ବ କରୁଛି, ଯାହା ହଉ ତାଙ୍କର ସେତିକି ଭଲ ପାଇବା ଅଛି। ସେମାନେ ଆଗକୁ କେମିତି ମୋତେ ମାନେ ନିଜର ପରିବାର ଯେତେ ମାନେ ଏମିତିକି ଯାହା ପରିବାର ମାନେ ଦୁଃଖ ସୁଖର ଥାନା କୋର୍ଟ କଚଠୁ ଧରିକିରି ତାଙ୍କମାନଙ୍କର ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ସେମାନେ ଡାକିଛନ୍ତି ମୁଁ ସେ କାମ କାର୍ଯ୍ୟରେ ବି ତାଙ୍କ ସୁଖ ଦୁଃଖର ସାଥି ହୋଇପାରୁଛୁ। ତାଙ୍କର ସ୍ୱପ୍ନ ଯେହେତୁ ଝୁନାକୁ ସେ ଠିଆ କରାଇଛନ୍ତି, ଝୁନା ଆମର ଭଲ ଝିଅ ଭଲ କାମ କରିଆସିଛି, ତାଙ୍କର ଅଧୁରା ସ୍ୱପ୍ନ ଯାହାକି ଅଛି ବାକି ତାକୁ ମୁଁ ପୂରଣ କିଭଳି ଭାବରେ କରିପାରିବି ତାହା ମଧ୍ୟ ସେମାନେ ମୋତେ ଆଶୀର୍ବାଦ ଦେଇକି ଠିଆ କରାଇଛନ୍ତି। ଏବଂ ମୁଁ ନିର୍ଦ୍ଧାର୍ଯ୍ୟ କହୁଛି ଯେ ତାଙ୍କମାନଙ୍କର କାମ କିପରି ସୁରୁଖୁରୁରେ ମୁଁ କରିପାରିବି ମୋର ଏତିକି କାମନା, ରଘୁନାଥପୁର ଗ୍ରାମ ପଞ୍ଚାୟତ ପାଇଁକି ମୁଁ ଏତିକି କାମନା କରୁଛି।
କରିଛି। ସମିତି ସଭ୍ୟରେ ତାକୁ ଯାହା ଜୁଟିଲା ସେ ତାହା କରିଛି, ଆଉ ତାକୁ ତ କରିବା ପାଇଁ ଦେଲେ ନାହିଁ, ତା ବାଟୁଟାକୁ ଖାଇ ଦେଉଛନ୍ତି। ଆମର ତା ଠେଇ ଭରସା ଅଛି, ସିଏ ନିଶ୍ଚୟ କରିବ। ଆଗରୁ ସେମାନେ ସମିତି ସଭ୍ୟ ଥିଲେ, ଗାଁର ଉନ୍ନତି ବି ହେଇଛି, ଏବେ ବି ହବ। ପୁନରାବ ଯେହେକି ଆଗରୁ ସେମାନେ ସମିତି ସଭ୍ୟ ଥିଲେ, କାମ ବି ବହୁତ ଜିନିଷ ଲୋକଙ୍କର ତାଙ୍କ ହାତରେ ବି କିଛି ନଥିଲା, ବି ସେମାନେ ଘର ଘର ବି ଯାଇକି ହଉଛି କରିଛନ୍ତି ବି କାମ। ଆମେ ଚାହୁଁଛୁ ଏ ଯେଉଁ ସରପଞ୍ଚରେ ବି ସେମାନେ ଯେଉଁ ଆସନ୍ତୁ। ପୂର୍ବରୁ ପାଞ୍ଚ ବର୍ଷ ସମିତି ସଭ୍ୟ ଥିଲେ, ପଞ୍ଚାୟତ ଅଫିସରେ ତାଙ୍କ ସିଟ୍ ସ୍ଥାନ ନଥିଲା, ନଥାଇ ମଧ୍ୟ ସେ ଲୋକଙ୍କର ବହୁ କାମ କରିଛନ୍ତି। ରାତି ଅଧେ ଯାଇଛନ୍ତି, ରେସନ କାର୍ଡ଼ କରିଛନ୍ତି, ବିଧବା କରିଛନ୍ତି, ସବୁ କରିଛନ୍ତି ଲୋକଙ୍କ। ସେମାନେ ମୋତେ ଆଶୀର୍ବାଦ ଦିଅନ୍ତୁ, ତାଙ୍କ କାମ କିଭଳି ଭାବରେ ମୁଁ ତାଙ୍କ କାମ କରିପାରିବି। ସେମାନେ ମୋତେ ଯେତେ ଆଶୀର୍ବାଦ ଦେଲେ କେମିତି କାମ କାର୍ଯ୍ୟ ସବୁବେଳେ ସବୁ କ୍ଷେତ୍ରରେ ସୁଖ ଦୁଃଖର ସାଥି ହୋଇଥିବି, ମାନେ ଥିଲେ ବା ନଥିଲେ ମୁଁ ଯେଭଳି ଭାବରେ 2003 କାମ କରିଆସିଛି ସେମିତି ମଧ୍ୟ କରୁଥିବି। ରଘୁନାଥପୁର ଗ୍ରାମବାସୀମାନଙ୍କୁ ମୋର ଏତିକି ଅନୁରୋଧ, ସବୁ ଭାଇ ଓ ଭଉଣୀମାନେ ଆପଣ ଜାଣିଛନ୍ତି ମୁଁ ନିଜେ କରୁଛି ବୋଲି କହୁନାହିଁ, ଆପଣମାନେ ସମସ୍ତେ ବି ମଧ୍ୟ ପଚାରିପାରିବେ, ଯେଉଁ ମାଆମାନେ ବି ଅଛନ୍ତି ସେମାନେ ବି ଜାଣିଛନ୍ତି ଝୁନା କିଭଳି ଭାବରେ କାମ କରିଛି, କରିବ ଆଗକୁ ମଧ୍ୟ କରୁଥିବେ ବୋଲି ମୋ ତା ଆଶା। ଆମର ମହିଳା ସମିତି କରିଛି, ବହୁତ ବର୍ଷ ହେଲା ଆମ ସାଙ୍ଗରେ ରହିଛି ସେ, ଆଉ ରାସନ କାର୍ଡ଼ କରିଛି, ଆଉ ଆଗକୁ ଭୋଟ ପାଇଲେ ସିଏ ଆମର ଉପକାର କରିବେ ବୋଲି ଆମର ଆଶା ଅଛି। ମାନେ ଝୁନ ରାଉତକୁ ଭୋଟ ଦିଅନ୍ତୁ, ତାଙ୍କୁ ଯେମିତି ଜିତେଇ ଦିଅନ୍ତୁ। ଅଭାବ ସ୍ୱଭାବରେ କିଏ ତମ ସାଇ ସାଇ ବୁଲୁଛି, କିଏ ତମ ଘର ଦ୍ୱାରକୁ ଆଉଛି, କିଏ ତମକୁ ପଚାରୁଛି, ଆଉ ଯେତେ ଲୋକ ସବୁ ବାହାରିଛନ୍ତି ସେ କେଉଁ ଦିନକ ପାଇଁ ତମକୁ ପଚାରନ୍ତି ନା, ଆଜି ଆସୁଛନ୍ତି ତମ ଗୋଡ଼ ଧରିବାକୁ, କାଲି ଡାକିବେ ତାଙ୍କ ଗୋଡ଼ରେ ତମେ ଅଳତା ଦେବାକୁ। ଏଇଟା ମାଆ ମାନେ ବି ଚିନ୍ତା କରିବ, ଝୁନା ରାଉତକୁ ଭୋଟ ଦେବ, ଝୁନା ରାଉତକୁ ଯେମିତି ଜିତେଇ ଦେବ। ତାଙ୍କର କିଛି ପଦବୀ ନଥାଇ ବି ସେ ସମିତି ସର୍ବୋଚ୍ଚ ଜିତିଥିଲେ, ଆମେ ଯେତେବେଳେ ଦୁଃଖ ସୁଖ ଡାକିଲେ ସେ ଆମ ସାଙ୍ଗେ ଆସନ୍ତି। ଆମ ପାଇଁ ମହିଳା ସମିତି ବହୁତ କିଛି କାମ କରିଛନ୍ତି, ଆମ ସୁବିଧା ଅସୁବିଧା ଯେତେବେଳେ ଡାକିଛୁ ସେତେବେଳେ ଯାଇକି ପହଞ୍ଚୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆମ ପାଖରେ ଯାଇ ପହଞ୍ଚି ସେ ପାରୁଛନ୍ତି, ଯେତେବେଳେ ଡାକୁଛୁ ଯେଉଁ ମୁହୂର୍ତ୍ତରେ ଡାକୁ ଯାଇ ପହଞ୍ଚି ପାରୁଛନ୍ତି, ସେଇଟା ହେଉଛି ବଡ଼ କଥା। ସୂର୍ଯ୍ୟ ଉଇଁବ, ଗାଁର ବିକାଶ ହେବ, ଝୁନା ରାଉ ଜିନ୍ଦାବାଦ, ଝୁନା ରାଉ ଜିନ୍ଦାବାଦ, ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ। ପ୍ରାର୍ଥୀଙ୍କ ହାତରେ ଆଉ କମ୍ ସମୟ, ସେଥିପାଇଁ ପୁରା ଜୋର ଲଗେଇ ଦେଇଛନ୍ତି ପ୍ରାର୍ଥୀ ପ୍ରାର୍ଥିନୀ, ମାଇକ୍ ବାଜୁଛି, ପ୍ରଚାର ବି ଚାଲିଛି, ଘରୁ ସାହି ସାହିରୁ ଗାଁ ବୁଲି ବୁଲି ଭୋଟରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ପ୍ରାର୍ଥୀ। କିଏ ଜିତିବ ଭୋଟରଙ୍କ ମନ, କିଏ ବସିବ ସରପଞ୍ଚ ଗାଦିରେ, ତାହା ତ ସମୟ କହିବ। ପୁଣି ଥରେ ଆମେ କହି ରଖୁଛୁ, ନିଜର ମୂଲ୍ୟବାନ ଭୋଟକୁ ଯୋଗ୍ୟ ତଥା ଉଚିତ ପ୍ରାର୍ଥୀଙ୍କୁ ଦେବା, କାହାର ପ୍ରଲୋଭନ କିମ୍ବା ଅର୍ଥ ଲୋଭରେ ଆସି ଭୋଟ ଦେବା ନାହିଁ। ଆମ ପଞ୍ଚାୟତ ଆମ ହାତରେ। କ୍ୟାମେରାମ୍ୟାନ୍ ଆନନ୍ଦଙ୍କ ସହ ସୁଜାତା, ସତ୍ୟ ସନ୍ଧାନ। ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ।